ପୁଣି ଥରେ ମାନବିକତାର ପରିଚୟ ଦେଖାଇଲେ ବ୍ରହ୍ମପୁର ବିଧାୟକ। ଏକ ଅସହାୟ ଅବିବାହିତା ମହିଳା ସନ୍ଧ୍ୟାରାଣୀ ପଟ୍ଟନାୟକ କିଛିଦିନ ତଳେ ମନ୍ଦିର ବାହାରେ ଦୀପ ଲଗାଉଥିବା ବେଳେ ଦୁର୍ଘଟଣାବଶତଃ ନିଆଁରେ ପୋଡ଼ି ହୋଇଯାଇଥିଲେ। ବ୍ରହ୍ମପୁର ଏମକେସିଜିରେ ଚିକିତ୍ସା ଅବସ୍ଥାରେ ମୃତ୍ୟୁବରଣ କରିଥିଲେ, କିନ୍ତୁ ଏହି ଖବର ଶୁଣି ତାଙ୍କର ଅନ୍ତିମ ସଂସ୍କାର କରିବା ପାଇଁ ପରିବାର ଲୋକ ପଞ୍ଚଘୁଞ୍ଚା ଦେବା ପରେ ମାନ୍ୟବର ବିଧାୟକ ବ୍ରହ୍ମପୁର ଶ୍ରୀମାନ ବିକ୍ରମ କୁମାର ପଣ୍ଡା ଉକ୍ତ ମହିଳାଙ୍କ ପୋଷ୍ଟମର୍ଟମରୁ ଆରମ୍ଭ କରି ଶବସତ୍କାର ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ନିଜେ ଉପସ୍ଥିତ ରହି କରାଇଥିଲେ। ଅସହାୟ ମହିଳାଙ୍କ ଶବସତ୍କାର କରି ମହାନଦାର ପରିଚୟ ଦେବା ପରେ ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ ବୋଲି କହିଥିଲେ। ଓଡ଼ିଶା ମୋ ପରିବାରର ଏହା ପ୍ରତିଫଳନ ଏବଂ ପ୍ରକୃତରେ ଓଡ଼ିଶା ଏକ ରାଜ୍ୟ ହେଲେ ମଧ୍ୟ ଏହାର ପ୍ରତ୍ୟେକ ରାଜ୍ୟବାସୀ ଏକ ପରିବାର ବୋଲି ଆଜି ମୁଖ୍ୟମନ୍ତ୍ରୀ ପ୍ରମାଣ କରିଛନ୍ତି। ଦୁଇ ଦିନ ତଳେ ଅସହାୟ ଦୁଇଟି ମୃତ ଶରୀରକୁ ଦାହ କରି ମହାନଦାର ପରିଚୟ ଦେଇଥିଲେ ବିଧାୟକ ବିକ୍ରମ କୁମାର ପଣ୍ଡା। ଗୋଟିଏ ମୃତ ବ୍ୟକ୍ତି ଦଣ୍ଡାସୀ ସାହୁ 75, ନୀଳାଞ୍ଚଳ ସାହି ତାଙ୍କର ଏକମାତ୍ର ହିଁ ଝିଅ ଓ ଅନ୍ୟଟି ଜୟଦେବ ନାୟକ 36, ରଙ୍ଗୁଣୀ ବନ୍ଧ ସାହି ତାଙ୍କର ବୃଦ୍ଧା ମା ସୁବାସିନୀ ନାୟକ। ଗଞ୍ଜାମରୁ ଦେବୀ ପ୍ରସାଦ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାନ୍ସ।